ଗୋପାଳର ମନ ପଡ଼ିବ। ଏଫବିଆଇ ନବକିଶୋର ହତ୍ୟା ମାମଲାରେ ଆମେରିକୀୟ ତଦନ୍ତକାରୀ ସଂସ୍ଥାର ସହାୟତା ଲୋଡ଼ିଲା କ୍ରାଇମବ୍ରାଞ୍ଚ। ସତ କହୁଛି ନା ଭୁଆଁ ବୁଲାଉଛି ଅଭିଯୁକ୍ତ। ମର୍ଡର ମୋଟିଭ୍ ଖୋଲିବାକୁ ହେବ ବ୍ୟବହାର ବିଶ୍ଳେଷଣ। ଅନୁମତି ପାଇଁ ଗୃହ ମନ୍ତ୍ରଣାଳୟକୁ ଚିଠି। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। ସ୍ୱଚ୍ଛ ସର୍ବୋତ୍କୃଷ୍ଟ ତଦନ୍ତ ଉପରେ ଜୋର। ନବଦାସ ହତ୍ୟାକାଣ୍ଡ ଅତ୍ୟନ୍ତ ସ୍ପର୍ଶକାତର। ବିରୋଧୀଙ୍କ ରାଜନୀତି କରିଛି ସ୍ତବ୍ଧ। ଜଣେ ପୁଲିସର ଅପରାଧ ପାଇଁ ପୁରା ପୁଲିସ ପ୍ରଶାସନ କିପରି ଦାୟୀ। ବିଧାନସଭାରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ଅପମାନିତ ହୋଇଛନ୍ତି 90,000 ପୁଲିସ। ମହିଳା ଆଇଏସିଙ୍କୁ ମାଡ଼ରେ ଖପ୍ପା ରାଜ୍ୟ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ବିଜେଡିର ସ୍ୱାଗତ। ଜୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଦରକାର ବୋଲି ପୁଣି ଦାବି। ଜୟନାରାୟଣଙ୍କ ପାଇଁ ଅସୁରକ୍ଷିତ ମହିଳା। ମହିଳା ବିଧାୟକ ମନ୍ତ୍ରୀ ବି ଆତଙ୍କିତ। ପାଗଳାମିରେ ବିଧାନସଭାରେ କରିପାରନ୍ତି ଆକ୍ରମଣ। ବାଚସ୍ପତିଙ୍କୁ ଭେଟି ସୁରକ୍ଷା ମାଗିଲେ ବିଧାୟିକା। ମହିଳାଙ୍କୁ ମାଡ଼ ମାରିବାକୁ ସଙ୍କୋଚ କରୁନାହାନ୍ତି ଜୟନାରାୟଣ। ବିରୋଧୀ ଦଳ ନେତା ପଦବୀ ସହ ବିଧାୟକ ପଦ ଖାରଜ କରିବା ପାଇଁ ଦାବି। ମନ୍ତ୍ରୀ କହିଲେ ପ୍ରଶ୍ନର ଉତ୍ତର ପସନ୍ଦ ନ ଆସିଲେ ବି କରିପାରନ୍ତି ଆକ୍ରମଣ। ମ୍ୟାଲେରିଆକୁ ନାହିଁ ଡର, ଚୁଟକିରେ ଭଲ ହେବ ଜଟିଳ ରୋଗ। ଆଶା ସଞ୍ଚାର କଲା ଭୁବନେଶ୍ୱର ଆଇଏଲ୍ଏସ୍। ବ୍ରେନ୍ ମ୍ୟାଲେରିଆ ପାଇଁ ଉଦ୍ଭାବନ ହେଲା ଔଷଧ। ସଞ୍ଜୀବନୀ ସାଜିବ ଗ୍ରିସ୍ଫୁଲବିନ୍। ଡକ୍ଟର ଅରୁଣ ନାଗରାଜ ଆଣ୍ଡ ଟିମ୍କୁ ବଡ଼ ସଫଳତା। ଆନିମଲ୍ ମଡେଲ ଉପରେ ସକ୍ସେସ୍ ଟ୍ରାଏଲ୍। ଖୁବ୍ ଶୀଘ୍ର ମାନବ ପରୀକ୍ଷଣ। ଏଆଇସିସି ସଭାପତି ଖଡ୍ଗେଙ୍କ ବଡ଼ ଘୋଷଣା। 2024ରେ ଗାଦିଚ୍ୟୁତ ହେବ ବିଜେପି। କ୍ଷମତାକୁ ଆସିବ କଂଗ୍ରେସ। ବିଭିନ୍ନ ଦଳ ସହ ଚାଲିଛି ଆଲୋଚନା। ନାଗାଲାଣ୍ଡ ନିର୍ବାଚନୀ ସଭାରେ କହିଲେ ଗଣତାନ୍ତ୍ରିକ ରାଷ୍ଟ୍ରରେ ନାହିଁ ସ୍ୱେଚ୍ଛାଚାରିତାର ସ୍ଥାନ। ସେପଟେ ବିଦ୍ୱେଷ ରାଜନୀତି ନେଇ ବିଜେପିକୁ ରାହୁଲଙ୍କ ଟାର୍ଗେଟ୍। କହିଲେ ପରସ୍ପରକୁ ସମ୍ମାନ ଦେବା ମହାଭାରତୀୟତାର ପରିଚୟ। 10 ବର୍ଷ ପରେ ଦିଲ୍ଲୀ ପାଇଲା ମହିଳା ମେୟର। 2.5 ମାସର ହାଇଡ୍ରାମା ପରେ ମେୟର ନିର୍ବାଚନରେ ଆମ ଆଦମୀ ପାର୍ଟିର ବାଜିମାତ୍। ସେଲି ଓବ୍ରୟ ନୂଆ ମେୟର ନିର୍ବାଚିତ। ମିଳିଲା 150 ଖଣ୍ଡ ଭୋଟ୍। 34 ଭୋଟ୍ କମ୍ ପାଇଲେ ବିଜେପି ପ୍ରାର୍ଥୀ। ଆପ୍ର ସେଲିବ୍ରେସନ୍। ସେଲି କହିଲେ ଗୁଣ୍ଡା ହାରିଲେ ଜନତା ଜିତିଲେ। 10ଟି ଫୋକସ୍ ପଏଣ୍ଟ ଉପରେ କରାଯିବ କାମ। ଆମେରିକା ରାଷ୍ଟ୍ରପତି ବାଇଡେନ୍ଙ୍କ ଦମ୍ଭକ୍ତି। ଯୁଦ୍ଧରେ ଜିତିପାରିବ ନାହିଁ ରୁଷ। ୟୁକ୍ରେନ୍କୁ ଜାରି ରହିବ ସମର୍ଥନ। ନାଟୋରେ ହେବ ନାହିଁ ମତଭେଦ। ପୋଲାଣ୍ଡ ଗସ୍ତରେ କହିଲେ ରୁଷ ଘଟାଇଛି ଯୁଦ୍ଧ ଅପରାଧ। ସେପଟେ ଆମେରିକା ସହ ହୋଇଥିବା ଆଣବିକ ଅସ୍ତ୍ର ନିୟନ୍ତ୍ରଣ ଚୁକ୍ତିକୁ ରବ୍ଦ କଲେ ପୁଟିନ୍। ଖାର୍କିଭ୍ରେ ପୁଣି ମସ୍କୋର ହମଲା। ଏବଂ ଏବେଠୁ ଘାଇଲା କଲାଣି ଖରା। ଆଜି ବି ରାଜଧାନୀ ତାତି 38 ଡିଗ୍ରୀ ପାର। ସ୍ୱାଭାବିକଠାରୁ 4 ଡିଗ୍ରୀ ଅଧିକ। ଫେବୃଆରୀ ଶେଷ ଆଡ଼କୁ ସ୍ଥିତି ହୋଇପାରେ ଅସମ୍ଭାଳ। ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଶୁଷ୍କ ପବନ ପ୍ରବାହିତ ହେଉଥିବାରୁ ବଢ଼ୁଛି ତାପମାତ୍ରା। କମ୍ ଗଛ, ଅଧିକ ଗାଡ଼ି ମଟର ଚଳାଚଳ। କଂକ୍ରିଟ୍ ରାସ୍ତା ପାଇଁ ତାତୁଛି ଭୁବନେଶ୍ୱର।